ସେବନ କରିବାର ସ୍ୱାସ୍ଥ୍ୟଗତ ଲାଭ ରହିଛି ବୋଲି ଏହା ହୁଏତ ଆପଣ କେହି ଜାଣିନଥିବେ। କିନ୍ତୁ ହଁ ଆଜ୍ଞା, ଗବେଷକଙ୍କ ମତରେ କ୍ୟାଲୋରି ବର୍ନ ହୋଇଥାଏ ବୋଲି ଗବେଷଣା କହୁଛି। ଏହା ଅଯଥା କଥା ଆପଣଙ୍କୁ ଲାଗିପାରେ, କିନ୍ତୁ ଗୋଟିଏ ରିସର୍ଚ୍ଚରୁ ଏହା ସାମ୍ନାକୁ ଆସିଛି। ଗବେଷକଙ୍କ ମତରେ ଚୁମ୍ବନ କେବଳ ଆପଣଙ୍କ ସମ୍ପର୍କରେ ସୁଧାର ଆଣିନଥାଏ, ଏହା ଆପଣଙ୍କୁ ସୁସ୍ଥ ମଧ୍ୟ ରଖିଥାଏ। ଏହି ଗବେଷଣାରେ କୁହାଯାଇଛି ଯେ ଆପଣ ଯଦି ନିୟମିତ ନିଜ ପାର୍ଟନରକୁ ଲିପ୍ କିସ୍ କରିବେ, ତେବେ ଆପଣଙ୍କ ଶରୀରରେ ଏଡ୍ରିନାଲିନ୍ ନାମକ ହରମୋନ୍ ପ୍ରସ୍ତୁତ ହୋଇଥାଏ, ଯାହା ଆପଣଙ୍କ ହୃତ୍ପିଣ୍ଡ ପାଇଁ ଖୁବ୍ ହିତକର। ଏହାଛଡ଼ା ଆପଣ ଯଦି ନିଜ ପାର୍ଟନରକୁ ନିୟମିତ ଚୁମ୍ବନ କରିବେ, ତେବେ ଆପଣଙ୍କ ଶରୀରରେ ଖୁବ୍ ଭଲ ଭାବରେ ରକ୍ତ ସଞ୍ଚାଳନ ହେବ ଓ ଆପଣ ଖୁସି ରହିବେ। ଏହି ରିସର୍ଚ୍ଚରେ କୁହାଯାଇଛି ଯେ ଚୁମ୍ବନ କରିବା ଦ୍ୱାରା ଶରୀରରେ ଅକ୍ସିଟୋସିନ୍, ସେରୋଟୋନିନ୍ ଓ ଡୋପାମାଇନ୍ ଭଳି ହରମୋନ୍ ସ୍ତର ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ଆପଣ ଫୁର୍ତ୍ତି ରହିବା ସହ କାର୍ଯ୍ୟ କରିବାରେ ଇଚ୍ଛା ଆସିଥାଏ। ଯଦି ଆପଣ ନିଜ ପାର୍ଟନରକୁ ଗୋଟିଏ ମିନିଟ୍ କିସ୍ କରୁଛନ୍ତି, ତେବେ 26 କ୍ୟାଲୋରି ବର୍ନ ହୋଇଥାଏ। କିସ୍ କରିବା ଦ୍ୱାରା ମହିଳାମାନଙ୍କର ଇମ୍ୟୁନିଟି ବୃଦ୍ଧି ହୋଇଥାଏ। ଏହାଛଡ଼ା ସାଇଟୋମେଗୋଲା ନାମକ ଭାଇରସର ଅପୋଜିଟ୍ ଷ୍ଟ୍ରଙ୍ଗ ହୋଇଥାଏ। କିସ୍ କରିବା ସମୟରେ ଆମେ ଉଭୟ ଆଡ଼କୁ ଭାଇରସର ଟ୍ରାନ୍ସଫର୍ କରିଥାଉ, ଯାହା ଆମ ଶରୀରର ଇମ୍ୟୁନିଟି ମଜବୁତ କରିଥାଏ। କିସ୍ କରିବା ଦ୍ୱାରା ଆମ ଶରୀରରେ ଥିବା କୋଲେଷ୍ଟ୍ରଲକୁ କମ୍ କରିହୁଏ। ଏହାଛଡ଼ା ବ୍ଲଡ୍ ପ୍ରେସର ନିୟନ୍ତ୍ରଣ କରିପାରିବା। ଯଦି ଆପଣଙ୍କର ବ୍ଲଡ୍ ପ୍ରେସର ନିୟନ୍ତ୍ରଣ ରହିବ, ହାର୍ଟ ମଧ୍ୟ ସୁରକ୍ଷିତ ରହିବ। କିସ୍ କରିବା ଦ୍ୱାରା ଶରୀରରୁ ରିଲାକ୍ସ ହେଲା ଭଳି ଗୁଡ୍ ହରମୋନ୍ ନିର୍ଗତ ହୋଇଥାଏ। ମଣିଷ ମନରେ ସକାରାତ୍ମକ ଭାବନା ଭରିବା ସହିତ ଟେନସନ୍ ମୁକ୍ତ ରହିଥାଏ।